ଖବର ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅସହାୟ ବୃଦ୍ଧାକୁ ସହାୟତାର ହାତ ବଢ଼ାଇଲେ ଜନତା ସ୍ମାଇଲ ଗ୍ରୁପ। ଗାଁକୁ ନାହିଁ ରାସ୍ତା, ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ରାସ୍ତା ସାରା ପ୍ରସବ ଯନ୍ତ୍ରଣାରେ ହୋଇଥିଲେ ଛଟପଟ। ଚାଇନା ଆପ୍ରେ ପବ୍ଜି ଖେଳ ପାଇଁ ରସି ଲଗାଇ ଆତ୍ମହତ୍ୟା କଲେ 20 ବର୍ଷର ଯୁବକ। ଜବରଦଖଲ ଉଚ୍ଛେଦ, ବିଜୁଳି ବିଭାଗର ମନମୁଖୀ କାର୍ଯ୍ୟ, ଚେଇଁ ଶୋଇଥିବା ଯିଏ ତାକୁ ଉଠାଇବ କିଏ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁବକମାନଙ୍କ ବଦାନତା ପାଇଁ ନିଃସହାୟ ଭିନ୍ନକ୍ଷମ ବୃଦ୍ଧା କରୋନା ସମୟରେ ନିଜକୁ ବଞ୍ଚାଇ ପାରିଛି। ସୋସିଆଲ ମିଡିଆ ଜରିଆରେ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ବାଙ୍ଗାଳୀ ସାହି ଗ୍ରାମରେ ରହୁଥିବା ଭିନ୍ନକ୍ଷମ ବୃଦ୍ଧା ଡେଙ୍ଗ ଜେନାଙ୍କ କରୁଣ କାହାଣୀ ଭାଇରାଲ ହୋଇଥିଲା। ଏହି ଭାଇରାଲ ପରେ ତାଙ୍କ ପାଖରେ ପହଞ୍ଚିଥିଲେ ଜନତା ସ୍ମାଇଲ ଗ୍ରୁପର ସଦସ୍ୟ। ଆବଶ୍ୟକୀୟ କରୋନା ପ୍ରତିଷେଧକ ସହ 3 ମାସ ଧରି ଯୋଗାଉଛନ୍ତି ଖାଦ୍ୟ, ପରେ ଅଧିକ ସାହାଯ୍ୟ ଯୋଗାଇ ଦେବାକୁ ଟ୍ୱିଟ୍ ଯୋଗେ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ପ୍ରଶାସନିକ ପଦକ୍ଷେପରେ ମନ୍ଥରଗତି ଯୋଗୁଁ ଆଜି ବୃଦ୍ଧାକୁ ହ୍ୱିଲ୍ ଚେୟାର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସୁରେଶ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଦୀର୍ଘ 4 କିଲୋମିଟର ଦୁର୍ଗମ ପାଦଚଲା ରାସ୍ତାରେ ଷ୍ଟ୍ରେଚରରେ ବୁହା ହେଲା ଗର୍ଭବତୀ ମହିଳା। ଅବହେଳିତ ସମାଡ଼ପଦର ଗାଁରେ ଖଗେଶ୍ୱର ମାଝୀଙ୍କ ସ୍ତ୍ରୀ ରେବତୀ ମାଝୀଙ୍କୁ ଗତ ବିଳମ୍ବିତ ରାତିରେ ପ୍ରସବ ଯନ୍ତ୍ରଣା ହୋଇଥିଲା। ଦୁର୍ଗମ ତଥା ରାସ୍ତା ନଥିବା ତଳି ଅଞ୍ଚଳକୁ ଆଣି ଚିକିତ୍ସା ପାଇଁ ପାଖ ହସ୍ପିଟାଲ ନେବା ସମ୍ଭବ ହୋଇନଥିଲା। ଅନ୍ୟ ଉପାୟ ନ ପାଇ ରାତିସାରା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ରେବତୀ ମାଝୀଙ୍କୁ ସକାଳୁ ଗ୍ରାମବାସୀଙ୍କ ସହାୟତା ଏବଂ ଆଶା ଦିଦି ବାସନ୍ତୀ ମାଝୀ ପାହାଡ଼ତଳି ଅଞ୍ଚଳକୁ ଆଣିଥିଲେ। ପୂର୍ବରୁ ତଳି ଅଞ୍ଚଳ 3 ଛକରେ ରହିଥିବା ଆମ୍ବୁଲାନ୍ସର ଷ୍ଟ୍ରେଚରରେ ରେବତୀଙ୍କୁ ଆଣିବା ପରେ ତାଙ୍କୁ ସ୍ଥାନୀୟ ଖଡ଼ିଆଳ ହସ୍ପିଟାଲକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବିଗତ ଦିନରେ ତତ୍କାଳୀନ ନୂଆପଡ଼ା ଜିଲ୍ଲାପାଳ ପୋମା ଡୁଡୁ 4 କିଲୋମିଟର ପାଦରେ ଚାଲି ଚାଲି ଯାଇ ସୋମାଡ଼ପଦର ଗ୍ରାମର ଲୋକଙ୍କୁ ରାସ୍ତାଘାଟ, ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାପାଇଁ ତାଙ୍କୁ ସରକାରଙ୍କ ତରଫରୁ ଶ୍ରେଷ୍ଠ ଜିଲ୍ଲାପାଳ ପୁରସ୍କାର ମଧ୍ୟ ମିଳିଥିଲା। ହେଲେ ଆଜି ବି ଗାଁକୁ ରାସ୍ତା ନାହିଁ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବହିବା ପାଇଁ ଲୋକ ବାଧ୍ୟ ହେଉଛନ୍ତି। ନୂଆପଡ଼ା ଜିଲ୍ଲାରୁ ନିରାକାର ମେହେରଙ୍କ ରିପୋର୍ଟ, କୁସୁମ ଟିଭି। ଏବେ ବି ସରିନି ମୋବାଇଲରେ ଚାଇନା ଆପ୍। ମୋବାଇଲରେ ଏବେ ବି ପିଲାଙ୍କୁ ଘାରିଛି ପବ୍ଜି ଗେମ୍। ପୁଣି ଥରେ ଚାଇନାର ଏହି ମୋବାଇଲ ଆପ୍କୁ ନେଇ ସନ୍ଦେହ ଘେରରେ ଅଭିଭାବକ। ମୋବାଇଲରେ ପବ୍ଜି ଖେଳିବାକୁ ବାରଣ କରିବାରୁ ମାନସିକ ଭାରସାମ୍ୟ ହରାଇ ଜଣେ 20 ବର୍ଷର ଯୁବକ ଜୀବନ ହାରିଛନ୍ତି। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପାଣିଝରିଆ ଗାଁରେ। ଉକ୍ତ ଗ୍ରାମର ଅମୂଲ୍ୟ ସାହୁଙ୍କ ପୁଅ ଗଣେଶଙ୍କୁ ତାର ମାମୁଁ ପବ୍ଜି ଖେଳ ଖେଳିବାକୁ ବାରଣ କରିବାରୁ ସେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତ ଗଣେଶଙ୍କ ମାମୁଁ ଉମେଶର କହିବା ମୁତାବିକ ମାମୁଁ ଭଣଜା 2 ଜଣ ଧାମରା ନିକଟରେ ଏକ ଚିଙ୍ଗୁଡ଼ି ଫାର୍ମରେ 2 ମାସ ହେବ କାମ କରୁଥିଲେ। ଗଣେଶ ଫାର୍ମରେ କାମରେ ମନ ନ ଦେଇ ସବୁବେଳେ ମୋବାଇଲରେ ପବ୍ଜି ଖେଳୁଥିଲେ। ଗଣେଶର ଖେଳକୁ ମାମୁଁ ସବୁବେଳେ ଉମେଶ ବାରଣ କରୁଥିଲେ। ଏହି କଥାକୁ ନିଜ ଭଉଣୀ ସହିତ ଗଣେଶର ମାଉସୀ ଘରକୁ ମଧ୍ୟ ଜଣାଇଥିଲେ। ମଉସା ମାଉସୀ ଗଣେଶଙ୍କୁ ବୁଝାସୁଝା କରି ଫାର୍ମକୁ ପଠାଇଥିଲେ। ଆଜି ଫାର୍ମରେ ରହିଥିବା ବେଳେ ଘରେ କେହି ନଥିବା ସୁଯୋଗ ନେଇ ଗଣେଶ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ସାଙ୍ଗମାନେ ଫାର୍ମକୁ ଫେରି ଦେଖନ୍ତି ଗଣେଶ ରସିରେ ଝୁଲୁଛି। ମାମୁଁ ଓ ସାଙ୍ଗମାନେ ତାକୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିବା ବେଳେ ଡାକ୍ତର ଗଣେଶଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। କରୋନା ପାଇଁ ଲକଡାଉନ, ସଟଡାଉନ ଓ କର୍ଫ୍ୟୁ ଲୋକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ଏପଟେ ରାସ୍ତା ସମ୍ପ୍ରସାରଣ ଆଳରେ ଜବରଦଖଲ ଉଚ୍ଛେଦ। ଜାମୁଝଡ଼ିରୁ ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ ଚାନ୍ଦବାଲି ବ୍ଲକ ବଇଞ୍ଚା ବଜାର ଦୋକାନ ଗୃହଗୁଡ଼ିକୁ ମେସିନ ସାହାଯ୍ୟରେ ଭଙ୍ଗା ଯାଉଥିଲା। ଏହି ଉଚ୍ଛେଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୂତାର
ଚାନ୍ଦବାଲି ଅତିରିକ୍ତ ତହସିଲଦାର ଚୈତନ୍ୟ ପ୍ରସାଦ ମୁର୍ମୁ, ଚାନ୍ଦବାଲି ଏସ୍ଡିପିଓ ଉମାଶଙ୍କର ମହାରଣା, ବାନସଡ଼ା ଥାନା ଅଧିକାରୀ କରୁଣାକର ରାଉତ, ଚାନ୍ଦବାଲି ଥାନା ଅଧିକାରୀ ପ୍ରଜ୍ଞା ମହାନ୍ତି, ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଉଚ୍ଛେଦ କରାଯାଇଥିବା ଦୋକାନୀମାନଙ୍କର ଅଭିଯୋଗ, କରୋନା ସମୟରେ ଏହିପରି ଦୋକାନ ଗୃହ ଭାଙ୍ଗିବା ତାଙ୍କ ପାଇଁ ବୋଝ ଉପରେ ଲଳିତାବିଡ଼ା ସଦୃଶ୍ୟ। ଓ ସରକାରୀ ଜମି ଉଚ୍ଛେଦ ବେଳେ କିଛି ଲୋକଙ୍କୁ କାହିଁକି ଛାଡ଼ି ଦିଆଯାଉଛି, ଏହିପରି ଅଭିଯୋଗକୁ ତହସିଲଦାର ଖଣ୍ଡନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ ଭଙ୍ଗାଯିବ ବୋଲି କହିଥିଲେ। ଭଦ୍ରକ ବାସୁଦେବପୁରରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ପୁରୁଣା ବଜାରବାସୀ ଦୀର୍ଘ 40 ଘଣ୍ଟାରୁ ଅଧିକ ଅନ୍ଧାରରେ, ଓ ବିଦ୍ୟୁତ ବିଭାଗର ବିଭାଗୀୟ ଅଧିକାରୀ ଜାଣି ନ ଜାଣିଲା ଭଳି ରହୁଛନ୍ତି, ଯାହାଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ଶିକାର ହୋଇ ଗଣମାଧ୍ୟମ ଜରିଆରେ ଜିଲ୍ଲାପାଳ ଓ ମାନ୍ୟବର ଭଦ୍ରକ ବିଧାୟକଙ୍କୁ ଅନୁରୋଧ କରିବା ସହିତ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯଦି ଶୀଘ୍ର ଏହି ସମସ୍ୟାର ସମାଧାନ ନ ହୁଏ ତାହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ମୁଁ ହେଲି ଶଙ୍କରପୁର 20 ନମ୍ବର ୱାର୍ଡର ଜଣେ ସଦସ୍ୟ। 2 ଦିନ ଧରି ଆମେ ମାନେ ଅନିଦ୍ରା ରହିଛୁ, ଶୋଇପାରୁନୁ, ପୁରା ଗରମ ତ ଏଣେ। ତାପରେ ଲାଇନ କାଲିଠାରୁ ଟ୍ରାନ୍ସଫର୍ମର କ'ଣ ପୋଡ଼ିଯାଇଛି, ତାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯେପରି ଜଣାପଡ଼ୁଛି ମାନେ ଭଦ୍ରକ ଡିଷ୍ଟ୍ରିକ୍ଟର ପ୍ରଶାସନ ବା ପୋଲିସ ବା ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଏ ସବୁ ପୁରା ନିଦ୍ରାରେ ଶୋଇଯାଇଛନ୍ତି, ବା ଏଠି ମଣିଷ ଅଛନ୍ତି ବୋଲି ସେମାନେ ଅନୁଭବ କରୁନାହାନ୍ତି, ଯେ ଆମେମାନେ ମାନେ କୌଣସି ମାନେ ନାଗରିକ ବୋଲି ସେମାନେ ବି ଭାବୁନାହାନ୍ତି, ଯେ ଆମେ କି ଅସୁବିଧାରେ 20 ନମ୍ବର ୱାର୍ଡ଼ର ବାରମ୍ବାର ତ ପ୍ରତି 10 ମିନିଟ୍ 5 ମିନିଟ୍ରେ କାଟୁଛନ୍ତି, କିନ୍ତୁ ଏଇ 48 ଘଣ୍ଟା ହେଇଗଲା ଆମେ ପୁରା କାଲି ରାତିରେ ଅନିଦ୍ରା, ଆଜି ମଧ୍ୟ ଅନିଦ୍ରା ରହିକି ରହିବେ। ଆଉ ୟାର ଯଦି କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ ବା ଯଦି ନ କରାଯାଏ କାଲି ସୁଦ୍ଧା, ତାହେଲେ ଆମେ ଆମର ଏଇ 20 ନମ୍ବର ୱାର୍ଡ଼ ସମସ୍ତ ଜନସାଧାରଣ ଏହାର ରାଜସ୍ତର ବା ଜିଲ୍ଲାପାଳଙ୍କୁ ଭେଟି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ବା ଆମେ ଏଇ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ ତାର ପ୍ରତିକାର ପାଇଁ ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଭଦ୍ରକରୁ ସରୋଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର ଏଇଠି ରଖୁଛୁ, ନମସ୍କାର।